ধাম ନରସିଂହ ନାୟକ। ମୁଁ 1957 ମସିହା ଜୁନ୍ ମାସ 12 ତାରିଖରେ ଜନ୍ମ ହୋଇଥିଲି। ମଙ୍ଗଳବାର ଭୋର 4ଟାରେ। ବାପା ମା କ'ଣ ଓଡ଼ିଶାର ସବୁ ଦେବଦେବୀ ପୂଜି ପାଇନଥିଲେ। ଏଇ ପାଷାଣ ଦେବତାକୁ ପୂଜି ମୋତେ ପାଇଥିଲେ। ଭୋର 4ଟାରେ ମୁଁ 4ଟାରୁ ଉଠି ସମସ୍ତଙ୍କୁ ଜଗାଏ, ସ୍କୁଲ କଲେଜରେ ପ୍ରୋଗ୍ରାମ୍ କରେ। ଆଜି ରେବତୀ ମା ମନ୍ଦିର ନିର୍ମାଣ କାର୍ଯ୍ୟ ଛାତ ବର୍ତ୍ତମାନ ଫିନିସିଂ ହେଉଛି, ଛାତ ପଡ଼ିଯାଇଛି। ରେବତୀଙ୍କ କାନ୍ତ ହେଲେ ବଉଳେ ମଗେଇବା କହି ମନ ଆଜି ମଗ ଲଗାଏ। ସମାଜକୁ ବାର୍ତ୍ତା ଦେବା। ଭୋର 4ଟାରେ ଯିଏ ଉଠିବ ସେ ନିରୋଗ ରହିବ। ମୋତେ 67 ବର୍ଷ ହେଲାଣି, ମୁଁ ନିରୋଗ ଅଛି। ମୁଁ ଶୀତ ଦିନରେ ନାକରେ ବଂଶୀ ବଜାଏ। ଦେଖିବି ଯଦି ଆପଣଙ୍କୁ ଦେଖେଇଦେବି। ଶ୍ୟାମ ତେରେ ବଂଶୀ ବଜେଇବା, ଶ୍ୟାମ ତେରେ ବଂଶୀ ପୁକାରେ ଗାନ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग्। ओम भद्राय नमः, ओम रेवतीकान्ताय नमः, ओम जगन्नाथाय नमः, लक्ष्मीनारायणाय नमः, राधा कृष्ण।